ବାହାରିଲେଣି ସେ ସାବିତ୍ରୀ ଲୁଗାଟା ଏବେ ଗୁଡୁ ଅଙ୍କଲ ଆସିଛନ୍ତି ଆଜି ମାଆକୁ ସେ ଗ୍ରୀନ୍ କଲର୍ ଲୁଗାଟା ତ ପିନ୍ଧିବ ନା ମୋତେ ଦେବ ମୁଁ ପିନ୍ଧିବି ଗୁଡୁ ଅଙ୍କଲ ଏବେ ରେଡି ହେଲେଣି ଯିବା ପାଇଁ କହିଦେବୁ ମା ଏବେ ଯାଉଛନ୍ତି ଟିକେ ବୁଲିବାକୁ ଗୁଡୁ ଦେଇଥିଲା ପଇସା ଆଜି ପୁଅ ବସିକି ସେଥିପାଇଁ ମା କହୁନି ମା ଆସିବ ମୁଁ 2-4 ଦିନ ପଳେଇ ଆସିବି ମୋତେ ସେ ଗରମରେ ସେଥିପାଇଁ ସାଇକେଲଟା କାଢି ଦିଏ ଗୁଡୁ ଗାଡ଼ି हेलमेट नहीं है क्या जिबू କଣ କରିବନି ତ ମୁଁ ବସି ସାରା ମୋତେ ଦେବୁ ମୁଁ କୋଉଠି ସେ ଛୁଆ ସଙ୍ଗୀତି ଆଇଲେ କାନ୍ଦିବ ମାଲ ବୋଉ ଦେଖିକି ତୁ ମୋ ବେଗଟା ମତେ ଦେଖିକି ନବ ଏବେ ଖେଳୁଛି ବୋଉ ବୋଉକା ଖେଳ ତାକୁ ଶାଢୀ ପିନ୍ଧିବାକୁ ଭଲ ଲାଗୁଛି ସଙ୍ଗୀ ଟିକେ ଆଡେ ଅନେଇଲୁ କଣ କରୁଛୁ ମୁଁ ଭାତ ଡାଲି ରାନ୍ଧୁଛି କିଏ ଖାଇବା ଆସ ସଙ୍ଗୀ ଟିକେ ଠିଆ ହେଲୁ ତ ଲୁକ୍ ଦେଖିବା ଆମେ ଏବେ ଭାତ ଖାଉଛୁ ଭାତ ଡାଲି ଶାଗ ତରକାରୀ ଆଉ ମଟନ ତରକାରୀ କୋଉମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ ମାମା ଏବେ ବେଲପଣା ତିଆରି କରୁଛନ୍ତି ତା ଦେହରେ ନଡ଼ିଆ ଆଉ ଚିନି ପକା ହେଇଛି ଜେଜେ ଯାଇଛନ୍ତି ଦୋକାନକୁ କଦଳୀ ଆଣିବା ପାଇଁ କଦଳୀ ଆଣିଲେ ପଣାରେ ପକାଯିବ ଆସିଲେ ଜେଜେ ଏବେ ଦୋକାନରୁ କଦଳୀ ନେଇକି ଆସିଗଲେ ଏବେ ମାମା କଦଳୀ ପକାଉଛନ୍ତି ପଣାରେ ଜେଜେ ଏଥର ପଣା ପିଉଛନ୍ତି ଏବେ ମୁଁ ପିଇବି ଏବେ ଭେଣ୍ଡି ଚାରା ଲଗେଇଥିଲେ ମା ଭେଣ୍ଡି ଚାରା ପକେଇ ଯାଇଥିଲେ ତା ଦେହରୁ ଗୋଟିଏ ଗୋଟିଏ ଗଛ ହେଲାଣି ଆଉ କେତେ କେତେ ଗଜା ବି ହେଇଛି ଆହୁରି ମଞ୍ଜି ଗଛ ଉଠି ନାହିଁ ଦେଖିପାରୁଥିବେ ତାର ଚୋପା ବି ଇଏ ସବୁ ଆସନ୍ତୁ ଦେଖିବା ଆମ ବାଡ଼ିରେ ବାଇଗଣ କଞ୍ଚା ଲଙ୍କା ଫଳିଛି ବାଇଗଣ ସବୁ କଷି ଧରିଛି ଦେଖିପାରୁଥିବେ ଏଇ ବାଇଗଣ ସବୁ କଷି ଧରିଛି ରଙ୍ଗୀନ ବାଇଗଣ ମା ଲଗେଇଛନ୍ତି ଫୁଲ ବି ହେଇଛି ଆଉ କଞ୍ଚା ଲଙ୍କା ଫଳିଛି କଷି ହେଇଛି ଏବେ ଫୁଲ ବି ଧରିଛି ଏଠି ଗୋଟେ ରଙ୍ଗୀନ କଦଳୀ ଗଛ ଅଛି ପତ୍ର ଗୁଡ଼ା ସବୁ ଛିଟ ଛିଟ ଭଳିଆ ଆମର ଗୋଟେ ବଡ଼ ସଜନା ଗଛ ଅଛି ଯାହାର ଶାଗ ଦରକାର ଆସିକି ନେବେ ଆମର ଆଧିରେ ମାଛ ଯାହାର ଛଡ଼ା ହେଇଛି